ଆଜି ମହାବିଶୁବ ପଣା ସଂକ୍ରାନ୍ତି, ଆଜି ଆମ ଓଡ଼ିଆ ନୂତନ ବର୍ଷ। ଆଜି ଆମର ଏଠି ବର୍ଷିକ ପୂର୍ବରୁ ଶ୍ରୀରାମ ମନ୍ଦିରର ପ୍ରତିଷ୍ଠା ହୋଇଥିଲା। ଆଜି ଆମର ବାର୍ଷିକ ଉତ୍ସବ ହୋଇଛି। ଆଜି ଆମେ 108 କଳସ ପୁରା ଶୋଭାଯାତ୍ରାରେ ଯାଇଥିଲୁ। ତାପରେ ଆସି ଆମର ଏଠି ଏବେ ଭକ୍ତମାନେ ସମସ୍ତେ ପ୍ରସାଦ ସେବନ କରୁଛନ୍ତି। ଆମର ଏଠି 3 ଦିନର କାର୍ଯ୍ୟକ୍ରମ ରହିଛି। ଆଜି ରାତିରେ ରାମଲୀଳାର ପ୍ରୋଗ୍ରାମ ଅଛି, 15-16 ବି ରାମଲୀଳା ରାତିରେ ପ୍ରୋଗ୍ରାମ ଅଛି। 3 ଦିନର ପ୍ରୋଗ୍ରାମ ଭିତରେ ବହୁତ ଭକ୍ତମାନଙ୍କର ସମାଗମ ଏଠି ହେବ ବୋଲି ଆମେ ଆଶା କରୁଛୁ।